ପାରିବାରିକ କଳହକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ। ଯୁବକଙ୍କ କୁରାଢ଼ି ଚୋଟରେ ଭାଇ ଭାଉଜ, ଝିଆରୀ ସମେତ 3 ଜଣ ମୃତ। କେଉଁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ନିଆଳିଝରଣ ଗାଁରେ ଆଜି ସନ୍ଧ୍ୟାରେ ଘଟିଛି ଅଘଟଣ। ପାରିବାରିକ କଳହକୁ କେନ୍ଦ୍ର କରି ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଉକ୍ତ ଗ୍ରାମର ଯୁବକଙ୍କ କୁରାଢ଼ି ଚୋଟରେ ଭାଇ ଭାଉଜ, ଝିଆରୀ ସମେତ 3 ଜଣ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଦ୍ୱାରା ହତ୍ୟାକାରୀ ଯୁବକ ଗିରଫ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ, ଆଜି ସନ୍ଧ୍ୟାରେ ଘସିପୁରା ଥାନା ଅନ୍ତର୍ଗତ ଖାଳିଆମେଣ୍ଟା ପଞ୍ଚାୟତର ନିଆଳି ଝରଣ ଗ୍ରାମରେ ଜମିବାଡ଼ି ଝଗଡ଼ାକୁ କେନ୍ଦ୍ର କରି ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା କରାଯାଇଛି। ସେମାନଙ୍କ ପରିଚୟ ଜିତେନ୍ଦ୍ର ସୋରେନ, ମାଳତୀ ସୋରେନ ଓ ତାଙ୍କ ଝିଅ। ଏହି ହତ୍ୟାକାଣ୍ଡ ଉକ୍ତ ପରିବାରର ଭାଇମାନେ ଘଟାଇଥିବା ଅନୁମାନ କରିଛନ୍ତି ଗ୍ରାମବାସୀ ମୋହନ ହେମ୍ବ୍ରମ। ଖବର ପାଇ ଘସିପୁରା ଥାନା ଅଧିକାରୀ ଓ ପୋଲିସ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାର୍, ମୋ ନାଁ ହେଉଛି ମୋହନ ହେମ୍ବ୍ରମ। ତାପରେ ଆମ ଗାଁ ହେଉଛି ନିଆଳି ଝରଣ। ଆଉ ମୁଁ ଏ ଘଟଣା ଘଟିଲା ବାଦେ ମୁଁ ଆଗରୁ ମୁଁ ଜାଣିନଥିଲି। ମୁଁ ଯାଇଥିଲି ସାଲକୁଡ଼ା ଆଡ଼େ। ସେଠୁ ଆମେ ଅନ୍ଧାରିଆ ଅନ୍ଧାରିଆ ଆସିଲୁ ଘରକୁ। ଯେତେବେଳେ ଘରକୁ ପହଞ୍ଚିନୁ, ଅଧା ବାଟ ହେଇଛି, ସେଠି ଆଉ ଜଣେ ସେଇ ନାଳ ସେପଟେ ଘରଟା, ସେଇ ଲୋକ ଆମ ଘର କତିକି ଫୋନ୍ କଲା। ଫୋନ୍ କଲା ଯେତେବେଳେ ଫୋନ୍ କଲା ଯେ ଆମ ଘର ଲୋକ ଜଣେଇଲେ ଯେ ତୁମ ଗାଁରେ କ'ଣ କେମିତି ହେଇଛି, ଆମେ ଶୁଣିଛି ଯେ ପାଟି ମୁଣ୍ଡ କି କ'ଣ ଚାଲିଛି ହଣାକଟା। ତାପରେ ଆମ ଘର ଲୋକ ଫୋନ୍ କଲେ ଆମ କତିକି, କହିଲା, "ବାପା, କେଉଁଠି ଅଛ?" ତ ନା, ମୁଁ ସାଲକଢ଼ା ଆଡ଼େ ଅଛୁ, ମୁଁ ଯାଉଛି ଘରକୁ। ଆଉ ସେତେବେଳେ ଆମର ସନ୍ଧ୍ୟା ହେଇଗଲା। ତାପରେ ଘରକୁ ଆସିଲି। ତାପରେ ସେ କହିଲା କେଉଁଠି, ମୋ ପୁଅ କହିଲା, "ବାପା, ଆସ, କେଉଁଠି କାଳେ ଲୋକ ହଣାକଟା ହେଉଛନ୍ତି, କେଉଁଠି?" ତାକୁ ପଚାରି କେଉଁଠି, କହିଲା କେଉଁଠି, ମୁଁ ସେଇ ଠିକ୍ ଭାବରେ ମୁଁ ଜାଣିନି। ତାପରେ ମୁଁ ଘରକୁ ଆସିଲି। ତାପରେ ପଚାରିଲି, କହିଲା ସେଠି କୋ ତଳ ସାହି ଆଡ଼େ କେଉଁଠି ସେମିତି ହଣାକଟା ହେଉଛି। ଆସି କ'ଣ ଦେଖିଲ? ତାପରେ ଆମେ ଆସିଲୁ। ଆସିକି ଦେଖିନି ଯେ ଜଣେ ସ୍ତ୍ରୀ ଲୋକ ପଡ଼ିଛି ରାସ୍ତା ଉପରେ। ଆଉ ସେତିକି ଆମେ ଦେଖିକି ଆମେ ପୁଣି ଘରକୁ ଫେରିଲି। ନାଇଁ, ବର୍ତ୍ତମାନ ସନ୍ଧ୍ୟାବେଳେ ଖବର ପାଇକି ଆମେମାନେ ଆଇଆଇସି ଏବଂ ମୁଁ ଏସ୍ଡିପିଓ ହିସାବରେ ନିଆଳି ଝରଣା ଗାଁକୁ ଆସିଛି। ଏଇଟା ଆମର ଖାଳିଆମେଣ୍ଟା ଜିପି ଅଧୀନରେ ଅଛି, ଘସିପୁରା ଥାନା ଅଧୀନରେ। ଏଠି ଗୋଟେ ଟ୍ରିପଲ୍ ମର୍ଡ଼ରର କେସ୍ ଆସିଛି। ଏଥିରେ ଜିତେନ୍ଦ୍ର ସୋରେନ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଛୋଟ ଝିଅଙ୍କୁ ମର୍ଡ଼ର କରାହେଇଛି। ଆଉ ସେଥିରେ ତାଙ୍କର ସେ ଜମିବାଡ଼ି କୁ ଶତ୍ରୁତାକୁ ନେଇକରି ଏପରି ହେଇଛି ବୋଲି ଆମେ ସନ୍ଦେହ କରୁଛୁ। କେଉଁଝରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ସହ ଦାଶରଥୀ ବାରିକ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।